ମୋହନଦାସ କରମଚାନ୍ଦ ଗାନ୍ଧୀ 2 ଅକ୍ଟୋବର 1869 ଗୁଜରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ରାଜକୋଟର ଜଣେ ଦିୱାନ ଥିଲେ। ତାଙ୍କ ମା ଜଣେ ଧାର୍ମିକ ମହିଳା ଥିଲେ। ସ୍ୱାଧୀନତା ସଂଗ୍ରାମରେ ତଥା ଦେଶର ସ୍ୱାଧୀନତା କ୍ଷେତ୍ରରେ ତାଙ୍କର ପ୍ରମୁଖ ଭୂମିକା ଥିବାରୁ ତାଙ୍କୁ ଜାତିର ପିତା କୁହାଯାଉଥିଲା। ଏହି ଟାଇଟଲ ତାଙ୍କୁ ପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଦାନ କରିଥିଲେ। ମାଟ୍ରିକ ପାସ କରିବା ପରେ ମହାତ୍ମା ଗାନ୍ଧୀ ଇଂଲଣ୍ଡ ଯାଇ ସେଠାରେ ଓକିଲାତି ଅଧ୍ୟୟନ କରିଥିଲେ। ଏହାପରେ ସେ ଜଣେ ଓକିଲ ଭାବରେ କାମ କରିବା ଆରମ୍ଭ କଲେ। ସେ ଜଣେ ବାରିଷ୍ଟର ଭାବରେ ଭାରତ ଫେରି ମୁମ୍ବାଇରେ ଓକିଲ ଭାବରେ କାମ କରିବା ଆରମ୍ଭ କଲେ। ଆଇନଗତ ପରାମର୍ଶ ପାଇଁ ମହାତ୍ମା ଗାନ୍ଧୀଙ୍କୁ ଜଣେ ଭାରତୀୟ ବନ୍ଧୁ ଦକ୍ଷିଣ ଆଫ୍ରିକାକୁ ଡକାଇଥିଲେ। ଏହିଠାରେ ତାଙ୍କର ରାଜନୀତି ଜୀବନ ଆରମ୍ଭ ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ପହଞ୍ଚିବା ପରେ ଗାନ୍ଧୀଜୀଙ୍କ ଏକ ଅଦ୍ଭୁତ ଅନୁଭୂତି ଥିଲା। ସେ ସେଠାରେ ଦେଖିଲେ ଭାରତୀୟମାନଙ୍କୁ କିପରି ଭେଦଭାବ କରାଯାଉଛି। ଥରେ ଗାନ୍ଧୀଜୀଙ୍କୁ ଟ୍ରେନ୍ରୁ ଉଠାଇ ବାହାରକୁ ଫିଙ୍ଗି ଦିଆଯାଇଥିଲା, କାରଣ ଗାନ୍ଧୀଜୀ ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ। ସେ ସମୟରେ କେବଳ ବଡ଼ ନେତାମାନେ ହିଁ ପ୍ରଥମ ଶ୍ରେଣୀରେ ଯାତ୍ରା କରିବାର ଅଧିକାର ଥିଲା। ସେବେଠାରୁ ଗାନ୍ଧୀଜୀ ଶପଥ ନେଇଥିଲେ ଯେ ସେ କଳା ଲୋକ ଏବଂ ଭାରତୀୟଙ୍କ ପାଇଁ ଲଢ଼ିବେ। ସେଠାରେ ରହୁଥିବା ଭାରତୀୟଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ସେ ଅନେକ ଗତିବିଧି ଆରମ୍ଭ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ ସମୟରେ ସେ ସତ୍ୟ ଏବଂ ଅହିଂସାର ମହତ୍ତ୍ୱ ବୁଝିଥିଲେ। ଯେତେବେଳେ ସେ ଭାରତକୁ ଫେରିଥିଲେ, ସେ ଦକ୍ଷିଣ ଆଫ୍ରିକାରେ ଦେଖିଥିବା ପରି ଏଠାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ପାଇଥିଲେ। 1920ରେ ସେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ବ୍ରିଟିଶମାନଙ୍କୁ ଚ୍ୟାଲେଞ୍ଜ କରିଥିଲେ। 1930ରେ ସେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ପ୍ରତିଷ୍ଠା କରିଥିଲେ ଏବଂ 1942 ମସିହାରେ ଭାରତରୁ ବ୍ରିଟିଶମାନଙ୍କୁ ଭାରତ ଛାଡ଼ିବାକୁ କରିଥିଲା। ଏହି ଗତିବିଧି ସମୟରେ ସେ ଅନେକ ଥର ଜେଲ୍ ଯାଇଥିଲେ। ଶେଷରେ ସେ ସଫଳତା ପାଇଲେ ଏବଂ 1947 ମସିହାରେ ଭାରତ ସ୍ୱାଧୀନତା ହେଲା। କିନ୍ତୁ ଦୁଃଖର ବିଷୟ, ନାଥୁରାମ ଗୋଡସେ 30 ଜାନୁଆରୀ 1948ରେ ସନ୍ଧ୍ୟା ପ୍ରାର୍ଥନା କରିବାକୁ ଯାଉଥିବା ବେଳେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲେ।